ଜାଲରେ ପଡ଼ିଲା ବିରଳ କୈବଲ୍ୟ ମାଛ। ଓଡ଼ିଶାରେ ଏହି ମାଛର ନାଁ କୈବଲ୍ୟ ହୋଇଥିବା ବେଳେ ବଙ୍ଗଳାରେ ଏହାର ନାଁ ହେଉଛି ସମୁଦ୍ର କଉ। ଆନ୍ତର୍ଜାତୀୟ ବଜାରରେ ରେକର୍ଡ ନାଁରେ ଏହି ମାଛ ବେଶ ଜଣାଶୁଣା। ମାଛଟିର ଓଜନ 1.5 କ୍ୱିଣ୍ଟାଲ ରହିଛି। ଏହାକୁ 35,000 ଟଙ୍କାରେ ନିଲାମ କରାଯାଇଛି। ପାରାଦୀପର ଅଶୋକ କୁମାର ସାହୁଙ୍କ ଟ୍ରଲର ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ପଶ୍ଚିମବଙ୍ଗ ଦୀଘା ସମୁଦ୍ରରୁ ଏହି ବିଶାଳକାୟ ମାଛଟି ଜାଲରେ ଧରା ପଡ଼ିଥିଲା। ଏସ୍ଏଫ୍ସି ନାମକ ଟ୍ରଲରଟି ମାଛଟିକୁ ନେଇ ଦୀଘା ମତ୍ସ୍ୟ ଅବତରଣ କେନ୍ଦ୍ରରେ ପହଞ୍ଚିଥିଲା। ସେଠାରେ ମା ରେଣୁକା ଫିସ୍ ଟ୍ରେଡର୍ସ ମାଛକଣ୍ଟାରେ ଏହାକୁ ନିଲାମ ଡକାଯାଇଥିଲା। ମୋ ଟ୍ରଲରରେ ମାଛଟା ଧରା ହୋଇଥିଲା। ତା ନାଁ ହେଉଛି କୈବଲ୍ୟ, ତାର ଇଂଲିଶ ନାଁ ହେଉଛି ରିପକର୍ଡ। ଅକସ୍ମାତ କେବେ କେବେ ଧରା ପଡ଼େ, ସବୁବେଳେ ବି ପଡ଼େନି। କ୍ୱିଣ୍ଟାଲ ପ୍ଲସ୍ ହେବ ଏଇଟା। ତାକୁ ଏଠି କୈବଲ୍ୟ କହୁଛନ୍ତି, ଆକ୍ଚୁଆଲି ତାର ଏକ୍ସପୋର୍ଟ ନାଁ ହେଉଛି ରିପକର୍ଡ। 30-35 ହଜାର ବିକ୍ରି ହେବ। ଏଇଟା କହି ଦୀଘା ସମୁଦ୍ର କହି ଆଜ୍ଞା, ଏଇଟା ସମୁଦ୍ର ମାଛ, ସମୁଦ୍ର ତ ସଚେତ ପଡ଼େ ନା ଏମିତି। ଏଇଟା ଦୀଘା କହି ଭଲ ମାଛ ବୋଲେ ଏକେ ଆଜକେ ଧରା ପଡ଼ିଛି। ଏଇଟା ଏଇଟା ଏସ୍ଏଫ୍ସି ମାନେ ଗୋଟେ ଟଲା ଧରା ପଡ଼ିଛି ଆର୍ କିଆ, ଏଇଟା ପାରାଦୀପ ଟଲା ଆର୍ କି। ଏଇଟା ଓଜନ ପ୍ରାୟ 1.5 କ୍ୱିଣ୍ଟାଲ ଖାନି ହେବେ। 30-35 ବିକ୍ରି ହେଉଛି ଏଇଟା ନା। ମାଛଟା আমি বেচলাম 35,000 টাকায় মাছটা বেচেছি আমি। যিনি কিনেছেন বসরিয়াটের, বসরিয়াটের লালটু কিনেছেন 35,000 টাকা দিয়ে মাছটা। মুলান থৌক দাম হয়েছে মাছেরটা, এই মাছটা নেওয়া হয়েছে খাওয়ারের জন্য, মাছটা নেওয়া হয়েছে। পশ্চিমবঙ্গ বসিরহাট অঞ্চলর লালটু নামক জনৈক মাছ ব্যবসায়ী 35,000 টাকায় এই মাছটিকে কিনে নিয়েছিলেন। ମାଛଟି ସୁସ୍ୱାଦୁ ହୋଇଥିବାରୁ ସହରରେ ଏହାର ବହୁତ ଚାହିଦା ରହିଛି। ଏହାକୁ ଖଣ୍ଡ ଖଣ୍ଡ କରି କାଟି ବିକ୍ରି କରିବେ ବୋଲି ସମ୍ପୃକ୍ତ ବ୍ୟବସାୟୀ କହିଛନ୍ତି। ତେବେ ଏହି ବିରଳ ମାଛକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଭୋଗରାଇରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।